ମୁଁ କରେଣ୍ଟରେ ମରିଯାଉଛି, ମୋତେ ଉଦ୍ଧାର କର। ମୋ ଦେହରେ ତୁମମାନଙ୍କର ତାର ଲାଗିଯାଉଛି, ମୋତେ ବଞ୍ଚାଇ ଦିଅ। ମୋ ଦେହ ଝିମଝିମ ହେଇଯାଉଛି। ହଁ ଆଜ୍ଞା, ରଜର ପୂର୍ବ ରାତିରେ ଏମିତି ଜଙ୍ଗଲ ଭିତରେ ଚିତ୍କାର କରି ଡାକି ଚାଲିଥିଲା ଦନ୍ତା ହାତୀଟି। ତାକୁ ଟିକେ ବଞ୍ଚାଇ ଦେବା ପାଇଁ ନେହୁରା ହେଉଥିଲା, ହେଲେ କେହି ବି ଶୁଣି ନଥିଲେ। ରାସ୍ତା ଉପରେ ଛଟପଟ ହୋଇ ଚାଲିଯାଇଥିଲା ଦନ୍ତା ହାତୀର ଜୀବନ। ଯେଉଁ ବନସ୍ତରେ ଗଜ ଡାକିଥାନ୍ତା ଆଉ ରଜ ଆସିଥାନ୍ତା, ସେହି ବନସ୍ତରେ ଚାଲିଯାଇଛି ହାତୀର ଜୀବନ। ଏ ଦୃଶ୍ୟଟି ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଙ୍ଗା ପଞ୍ଚାୟତର ଘୁଚାଙ୍ଗ ଗାଁର। ରଜରେ ଚାଲିଯାଇଛି ବିଶାଳ ହାତୀର ଜୀବନ। କୁହାଯାଏ ବନସ୍ତରେ ହାତୀ ଡାକିଲେ ରଜ ଆସେ, ହେଲେ ସେହି ହାତୀ ଆଜି ତା ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରି ମରିଯାଇଛି। ଖବର ମୁତାବିକ ଗାଁ ଭିତରକୁ ପାଣି ପିଇବା ପାଇଁ ଆସିଥିଲା ହାତୀଟି। ଖରା କାରଣରୁ ଶୋଷ ତାକୁ ଗାଁ ପୋଖରୀ ଆଡ଼କୁ ଟାଣି ଆଣିଥିଲା। ହେଲେ ସେ କ'ଣ ଜାଣିଥିଲା ଗାଁ ପୋଖରୀ ଆଡ଼କୁ ତାର ମୃତ୍ୟୁ ଡାକୁଛି ବୋଲି, ମୃତ୍ୟୁ ହୋଇ ତାର ତା ଆଗରେ ଝୁଲୁଛି ବୋଲି। କାରଣ 11 କେଭି ତାର ଗାଁ ଭିତରେ ବହୁତ ତଳେ ଓହଳିକି ରହିଥିଲା, ଯେଉଁଥିରେ ହାତୀଟି ଲାଗି ଯାଇଥିଲା ଏବଂ ଛଟପଟ ହୋଇ ଚାଲିଯାଇଥିଲା ଦନ୍ତା ହାତୀର ଜୀବନ, ଯାହାକୁ ନେଇ ଗାଁରେ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ହାତୀ ମୃତ୍ୟୁ ପାଇଁ ବନ ବିଭାଗ ଉପରେ ଦୋଷ ଦେଇଛନ୍ତି ସ୍ଥାନୀୟ ଲୋକେ। କହିଛନ୍ତି କି ହାତୀମାନଙ୍କର ଗତିବିଧି ଉପରେ 24 ଘଣ୍ଟା ନଜର ରଖିବା ପାଇଁ ସ୍ୱତନ୍ତ୍ର ଏଲିଫାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି। ଖାଲି ସେତିକି ନୁହେଁ, ହାତୀମାନଙ୍କ ଯିବା ଆସିବା ଅଞ୍ଚଳରେ 11 କେଭି ତାରକୁ ନିରାପଦ ଉଚ୍ଚତାରେ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ସବୁକିଛି ଏଠି ମନମାନିରେ ଚାଲିଛି। ହାତୀଙ୍କ ଉପରେ ନଜର ଦେଉନାହାନ୍ତି ବନ ବିଭାଗ କର୍ମଚାରୀ, ଯେଉଁଥିପାଇଁ ହାତୀର ଜୀବନ ଚାଲିଯାଇଛି। ଯଦି ଦେଖିବା, ହାତୀର ମୃତ୍ୟୁକୁ ନେଇ ବନ ବିଭାଗ ତରଫରୁ ପ୍ରାଥମିକ ତଦନ୍ତ ଜାରି ରହିଛି। ଏଥିପାଇଁ ଯିଏ ଦୋଷୀ ତାକୁ କଠୋର ଦଣ୍ଡ ଦିଆଯିବ ବୋଲି ମଧ୍ୟ କହିଛନ୍ତି ବନ ବିଭାଗର ଉପରିସ୍ଥ ଅଧିକାରୀ। ବୌଦ୍ଧରୁ ରତ୍ନାକର ବେହେରା ଓ କଣ୍ଟାମାଳରୁ ନବୀନ ମାହାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।